ଫଟୋଟା କିନ୍ତୁ ନମ୍ବର 1 କରିଥିଲା। କଣ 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 ତମେ ସନିଆ ବାହାଘର ଭୋଜି ଖାଇବାକୁ ଯାଇଥିଲ? ଛି ତମକୁ ଲାଜ ଟିକେ ଲାଗୁନି? ବାହାଘର ଭୋଜିରେ କିଏ ମାଛ ଘାଣ୍ଟ କରୁଛି? ଟିକେ ଚିକେନ ମଟନ କରିଥାନ୍ତା। ତା ସମ୍ପତ୍ତି ସରିଯାଉଛି ନା, ସେ ଆଉ 10 ଥର ଖଣ୍ଡେ ବାହା ହବ। ତୁ ଖାଇନୁ କି? ଆରେ ଖାଇବା କଥା ଛାଡେ, ଟୋଟାଲି ଯାଇନି। ଲୁଣ ପାଣି ପିଇ ଘରେ ଶୋଇଲି। ଆ କଥା ଛାଡ, ତୁ ତ ଯାଇଥିବୁ। ମୁଁ ଯାଇଥିଲି ଯେ କିନ୍ତୁ ଖାଇନି, ବୁଲିକି ଆଇଲି। ହେଇରେ ଡହରା ଏଇଠି ବଇଛୁ। ଆରେ ସେଦିନ ଭୋଜିଟା ଖାଇଲୁ ଘରକୁ ପୁରା ପୁଣି ବାଲ୍ଟିରେ ନେଇକି ଆଇଲୁ। ସନିଆ କହୁଥିଲା ତା ବାଲ୍ଟିଟା ଦେଲୁନି। ପୁଅ ସନିଆ ବାଲ୍ଟି ସନିଆ ବୁଝିର ପୁଅ, ତୋର କାହିଁକି ରେ ବିନ୍ଧୁଛି? ପୋଖରୀ ଯୋଗ୍ୟ ଲୋକ ଭାଉ ପ୍ରବଳର ପୁଅ। ତୁ ତାହେଲେ ବାଲ୍ଟି ଆଣିଛୁ? ତୋର ଏଇ କଥା ତ ମତେ ଭଲ ଲାଗେନି। ମୁଁ କାହିଁ ବାଲ୍ଟି ଆଣି? ଯୋଗୁଣି ଖିଆ ଏଠି ଦାଣ୍ଡରେ କଣ କରୁଛୁ ବା? କଣ କରୁଛୁ ବା? ତୁ ବୁଝିପାରୁନୁ, ତୋ ପୁଅ ଦାଣ୍ଡରେ ବସିଲେ ବି ମୁଣ୍ଡ ଖଟାଏ ମୁଣ୍ଡ।